ନା, ଅତ୍ୟନ୍ତ ରାଉରକେଲା ଇତିହାସରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ତାଙ୍କ ପ୍ରଥମ ରାଉରକେଲା ଗସ୍ତ ଥିଲା କାଲି। କାଲି ଯେଉଁଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ତା ବୋଧେ ରାଉରକେଲା ଇତିହାସରେ କେବେ ହେଇନଥିଲା। ଦୁଃଖ ଏବଂ ପରିତାପର ବିଷୟ, କିଛି ଦିନ ତଳେ ଏଇ ରାଉରକେଲା ସହର ବିଶ୍ୱକପ୍ ହକିକୁ ଏଠି ଉପସ୍ଥାପନା କରିଥିଲା ଏବଂ ଆପଣ ଯଦି ବିଶ୍ୱାସ କରିବେ, ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକ ରାଉରକେଲାକୁ ଆସୁଥିଲେ ରାଉରକେଲାର ସୌନ୍ଦର୍ଯ୍ୟକରଣକୁ ଦେଖିବା ପାଇଁ, ରାଉରକେଲାରେ ହେଇଥିବା ଫୁଡ଼୍ ମେଳା, ଖାଦ୍ୟ ମେଳାରେ ପାର୍ଟିସିପେଟ୍ କରିବା ପାଇଁ ଏବଂ ଯେଉଁ କଲଚରାଲ୍ ଇଭେଣ୍ଟ ସବୁ ହେଇଥିଲା, ସେ ସବୁ ବିଶ୍ୱମାନର, ମାନେ ଜାତୀୟ ସ୍ତରର ସେ ଇଭେଣ୍ଟ କେହି ରାଉରକେଲା ଲୋକ କେବେ ସ୍ୱପ୍ନରେ ଭାବିନଥିଲେ। ଏବଂ ଆପଣ ଦେଖିବେ, ପ୍ରତ୍ୟେକ ଜାଗାରେ ହଜାର ହଜାର ଲୋକ। କଲଚରାଲ୍ ଇଭେଣ୍ଟରେ ଆମେ ଲୋକଙ୍କ ପାଇଁ ଯେ କେବଳ ଗୋଟିଏ ଜାଗାରେ ଅଡ଼ିଏନ୍ସ ହେବେ ନାହିଁ ବୋଲିକି ତା ପାଖରେ ଫୁଡ଼୍ କୋର୍ଟ କରିକି ସେଠି ମଧ୍ୟ ଯେମିତି 5000 ଲୋକ, ଏଲ୍ଇଡି ସ୍କ୍ରିନ୍ ଲାଗିଥିଲା, କେମିତି ସେଠି ଦେଖିପାରିବେ। ଏବଂ ଆପଣ ଯଦି ଦେଖିବେ, ଆପଣଙ୍କର ଫୁଡ଼୍ କୋର୍ଟ ଯେଉଁଠି ହେଇଥିଲା, ସେଠି ମଧ୍ୟ ଆପଣ ହଜାର ହଜାର ଲୋକ। ରାଉରକେଲାର ଯେଉଁ ସୌନ୍ଦର୍ଯ୍ୟକରଣ ହେଇଥିଲା, ସେ ହକି ଚକ କୁହନ୍ତୁ ବା ଡିଏଭି ପଣ୍ଡ କୁହନ୍ତୁ ବା ରିଙ୍ଗ ରୋଡ଼ କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ହଜାର ହଜାର ଲୋକ ସେଲ୍ଫି ଉଠାଉଥିଲେ ଏବଂ ଲକ୍ଷାଧିକ ଗାଡ଼ି ପ୍ରତ୍ୟେକ ଦିନ ଯିବା ଆସିବା କରୁଥିଲା ରାଉରକେଲା ସହରକୁ ଏବଂ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା ଏତେ ବଡ଼ ପ୍ରୋଗ୍ରାମ। କିନ୍ତୁ ଗୋଟିଏ ଜିନିଷ ଦେଖିବେ, ଗୋଟିଏ ଦିନ କୌଣସି ଅବ୍ୟବସ୍ଥା ଆପଣ ଉପଲବ୍ଧି କରିନଥିବେ। କିନ୍ତୁ ଦୁଃଖର କଥା, ହକି ପ୍ରିମିୟର ଲିଗ୍ରେ କାଲି ଯେଉଁଭଳି ଜିନିଷ ଅଭାବନୀୟ ଘଟଣା ଘଟିଲା ଏବଂ ଗୋଟେ ସମୟରେ ମୁଁ ଯିବା ପାଇଁ ମଧ୍ୟ ମୋ ପାଇଁ ଗେଟ୍ ଖୋଲା ନଥିଲା, ମୁଁ ଡିଆଇଜିଙ୍କର ଇଣ୍ଟରଫିୟରେନ୍ସରେ ଯାଇ ପଶିପାରିଲି ଏବଂ ବାହାରେ ଯେଉଁ ଜନସାଧାରଣ, ସେମାନେ ମୋତେ ଛାଡ଼ିବା ଅବସ୍ଥାରେ ନଥିଲେ। ଏବଂ ଦେଖନ୍ତୁ, ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ହାତରେ ଟିକେଟ୍ ଧରିଥିଲେ, ସେମାନେ ମଧ୍ୟ ଭିତରକୁ ଖେଳ ଦେଖିବାକୁ ଯାଇପାରିଲେ ନାହିଁ। ତେଣୁ ଆଚାଇ ବଡ଼ ଦୁର୍ଭାଗ୍ୟ କଥା କ'ଣ ଥାଇପାରେ? ଏବଂ ଗୋଟେ ସମୟରେ ଗୋଟେ ରିମର୍ ହେଇଗଲା, ଜଣେ ଲୋକଟେ ଜଳା ଜଣେ ମରିଗଲା। ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲି। ଦୌଡ଼ିକି ଯାଇ ଦେଖିଲି, ନାହିଁ, ସବୁ ପରିସ୍ଥିତି ଠିକ୍ ରହିଛି। ସାମାନ୍ୟ ଖଣ୍ଡିଆ ଖାବଡ଼ା ହେଇଛନ୍ତି, କାହାର ଚପଲ ହଜିଯାଇଛି, କାହାର ଶାଢ଼ୀ ଚିରି ଯାଇଛି। ତେଣୁ ଏମିତି ଗୋଟେ ଅବ୍ୟବସ୍ଥା ନିହାତି ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆପଣ ରାଉରକେଲା ପାଇଁ ଏବଂ ଇଏ ନିହାତି ଭାବରେ ଗୋଟେ ଯେଉଁ ମାନେ ଦାୟିତ୍ୱହୀନତାର କଥା ତ ମୁଁ କହିବି ଯେ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବା ଯେ କୌଣସି ଜୀବନ ହାନି ହେଇନାହିଁ। କିନ୍ତୁ ଏଭଳି କାର୍ଯ୍ୟକ୍ରମ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅତ୍ୟନ୍ତ ନିନ୍ଦାଦାୟକ ମଧ୍ୟ। କାରଣ କେଉଁ ରାଇଟ୍ସରେ ଜଣେ ଲୋକ ଟିକେଟଟେ କରିଛି, ଯାଇପାରିବ ନାହିଁ? ତୁମେ ଯଦି ଟିକେଟ୍ କରିଥିଲ, ଅନଲାଇନ୍ ଟିକେଟ୍, ଲୋକ ଅନଲାଇନ୍ ଟିକେଟ୍ କିଏ ଯାଇକି ଆପଣଙ୍କର, ମୁଁ ମୋବାଇଲରେ ବୁକ୍ କରିଛି, ମୁଁ ଜାଣିଛି, କିଛି ଲୋକ ଯାଇକି ଆପଣଙ୍କର କଲ୍ ସେଣ୍ଟରରେ ଯାଇକି ମଧ୍ୟ ଅନଲାଇନ୍ ବୁକିଂ କରିଛନ୍ତି। ଏବଂ ଗୋଟେ ଲୋକ ଅନଲାଇନ୍ କାଉଣ୍ଟର ଖୋଲୁଛି, ବନ୍ଦ ହେଉଛି, ପରିଶ୍ରମ କରିକି ସିଏ ଭାବୁଛି ଟିକେଟଟା କଲି ମାନେ ମୁଁ କନଫର୍ମ ମ୍ୟାଚ୍ଟି ଦେଖିପାରିବି ଏବଂ ଆପଣ ତାପରେ ଗେଟ୍ ଖୋଲି ଦେଉଛନ୍ତି, ସାଧାରଣ ଲୋକ ପଳାଉଛନ୍ତି। ଏବଂ ସାଧାରଣ ଲୋକ, ମୁଁ ଜାଣିନି ଏ ସାଧାରଣ ଲୋକମାନଙ୍କ ଭିତରେ କେଉଁମାନେ ଥିଲେ। ତେଣୁ ସାଧାରଣ ଲୋକକୁ ଆପଣ ଭର୍ତ୍ତି କରିବା ପାଇଁ ଭର୍ତ୍ତି କରିଦେଲେ, କିନ୍ତୁ ଟିକେଟ୍ ଦେଇଥିବା ଲୋକ 10,000ରୁ ଉର୍ଦ୍ଧ୍ୱରୁ ବଞ୍ଚିତ ହେଲେ, ଯାହାଫଳରେ ଏଇ ରିଆକ୍ସନ୍ ରିଜେଣ୍ଟମେଣ୍ଟ ହେଲା। ନିହାତି ଭାବରେ ପରିଚାଳନାଗତ ତ୍ରୁଟି ଏବଂ ରାଉରକେଲାକୁ ଗୋଟେ ଦୁର୍ଭାଗ୍ୟ। କାଲି ଗୋଟେ ଦିନଟା ଗୋଟେ ଦୁର୍ଭାଗ୍ୟମୟ ଦିନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।